ଗଞ୍ଜାମ ଜିଲ୍ଲା ଧରାକୁଟ ବ୍ଲକ ଚମ୍ପାପଲି ଗ୍ରାମର ରାଜୁ ନାୟକ ଦିନ ଥିଲା ସେ ନିଜ ପରିବାର ପାଇଁ ଦୁଇବେଳା ପେଟକୁ ଦାନା ଯୋଗାଡ଼ କରୁଥିଲେ। ହେଲେ ଆଜି କିନ୍ତୁ କର୍କଟ ରୋଗରେ ପଡ଼ି ଛଟପଟ ହେଉଛନ୍ତି ରାଜୁ। ଟଙ୍କା ଅଭାବରୁ ତାଙ୍କର ଚିକିତ୍ସା ହୋଇପାରୁନଥିବା ବେଳେ ଭୋକ ଉପାସରେ ସେ ଦିନ ବିତାଉଛନ୍ତି। ପରିବାର କହିଲେ ରାଜୁଙ୍କର ପାଞ୍ଚ ପ୍ରାଣୀ କୁଟୁମ୍ବ। ଆଗରୁ ରାଜୁ ନାୟକ ଚେନ୍ନାଇରେ ଦାଦନ ଶ୍ରମିକ ଭାବେ ଦିନ ମଜୁରିଆ କାମ କରି ନିଜ ପରିବାର ଚଳେଇ ଆସୁଥିବା ବେଳେ ଦୀର୍ଘ ଆଠ ମାସ ହେଲା ଏବେ କର୍କଟ ରୋଗରେ ସେ ପୀଡ଼ିତ ହୋଇଛନ୍ତି। ସେଭଳି ଅଭାବ ଅନଟନ ଭିତରେ ଚଳେଇ ଆସୁଥିବା ରାଜୁ ନାୟକଙ୍କ ପରିବାର ପାଖରେ ଟଙ୍କାର ଅଭାବ ଯୋଗୁଁ ତାଙ୍କର ଚିକିତ୍ସା ହୋଇପାରୁନି। ମୋତେ କ୍ୟାନ୍ସର ହେଇଛି, ମୋର ତିନି ଛୁଆ ଖାଇବା ପିଇବା ମଧ୍ୟ ମିଳିବାକୁ ନାହିଁ, ଜାଗା ମଧ୍ୟ ବୁଲିଦେଲୁ, କଟ ଗୋଟେ ବରହମପୁର ମଧ୍ୟ ବୁଲିଲୁ, ଏଇ ମଧ୍ୟ ଭଲ ହେଲାନି ମୋ ଦେହ, ଆଉ ମୋ ଘର ଦ୍ୱାର ମଧ୍ୟ ବିକିଦେଲି, ତଥାପି ମଧ୍ୟ ମୋର ଭଲ ହେବାକୁ ନାହିଁ। ମୋ ପିଲା ଛୁଆମାନେ କେମିତି ବଞ୍ଚିବେ ଆଉ ମୁଁ କେମିତି ବଞ୍ଚିବି, ସରକାର ଯଦି ଟିକେ ସାହାଯ୍ୟ କରନ୍ତେ ତାହେଲେ ଟିକେ ଭଲ ହୁଅନ୍ତା ବୋଲି ଭାବୁଛି। ରାଜୁ ନାୟକ କ୍ୟାନ୍ସର ପଡ଼ିଛି, ତିନିଟି ଛୁଆ, ତାଙ୍କୁ ମାନେ ତାଙ୍କ ସେବା କରିବେ ନା ମୋ ପିଲାମାନଙ୍କ ସେବା କରିବେ, ଖାଇବା ପିଇବା ବହୁତ ଅସୁବିଧା, ବରହମପୁର ମାନେ କଟକ ସବୁ ବୁଲେଇ ଦେଲୁ, ଘର ହେଲେ ବିକିଦେଲୁ, ହେଲେ ଭଲ ହଉନି। ଯଦି ଏତିକି ଯଦି ଅନୁରୋଧ କରିବି ଯଦି ସରକାର ଯଦି ସାହାଯ୍ୟ କରିପାରିବେ ମୋ ସ୍ୱାମୀ ମାନେ ଏତେ ହେଇପାରିବେ। ତିନିଟା ଛୁଆ ମାନେ ଖାଇବା ପିଇବା ବହୁତ ଅସୁବିଧା, ଖାଇବା କିଛି ମିଳୁନି, କିଏ ମାଗିଲେ ଯେତେବେଳେ ଦଉଛି ନହେଲେ ନାହିଁ। ସେଭଳି କର୍କଟ ରୋଗରେ ପୀଡ଼ିତ ରାଜୁ ନାୟକଙ୍କ ଚିକିତ୍ସା ପାଇଁ ନିଜ ପରିବାର ଲୋକେ ଆଗରୁ ନିଜ ଘର ବାଡ଼ି ବନ୍ଧା ରଖିଥିବା ବେଳେ ଏବେ ଆଉ ତାଙ୍କର ଚିକିତ୍ସା ପାଇଁ ପାଖରେ ନାହିଁ ଅର୍ଥ। ଅପରପକ୍ଷେ ଘରେ ରୋଜଗାର ପାଇଁ କେହି ନଥିବାରୁ ଭୋକ ଉପାସରେ କଟୁଛି ପାଞ୍ଚ ପ୍ରାଣୀଙ୍କ ଜୀବନ। ଏଭଳି ପରିସ୍ଥିତିରେ ପରିବାର ଲୋକେ ରାଜୁଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ଅନେଇ ବସିଥିବା ବେଳେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି ପରିବାର। ଆଉ ସେପଟେ ରାଜୁଙ୍କୁ ଏହି ସମସ୍ୟାକୁ ନେଇ ଆମ ଧରାକୋଟ ବିଡିଓଙ୍କୁ ଅବଗତ କରାଇଥିବା ବେଳେ ଧରାକୋଟ ବିଡିଓ ଏହାର ତଦନ୍ତ କରି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ପରିବାର ପାଞ୍ଚ ଲୋକ ଭିତରେ ଆଉ କିଛି ନାହିଁ, ଭୂମି ଯାହାରେ ଘର ଦ୍ୱାର ବିକିଦେଲେ ଆଉ କିଛି ନାହିଁ, ଯିଏ ଓଳିଏ ଖାଇଲେ ଓଳିଏ ରହୁଛନ୍ତି, କିଏ ଦେଲେ ମୁଠାଟେ ଖାଉଛନ୍ତି, ନହେଲେ ନାହିଁ। ସରକାର ଯଦି ବୁଦ୍ଧା ଇଏ କରିବେ ସହଯୋଗ ନେବେ ବୋଲେ ତାର ଛୁଆ ପିଲା ଡିଏନ୍ ବଞ୍ଚିବେ। ଏହାକୁ କିଛି ସରକାର ସହାୟତା ହେଲେ ଟିକେ ଉପକୃତ ହୋଇଥାନ୍ତି, ତାର ତ କେହି ବି ସାହାଯ୍ୟ ନାହିଁ। ସେ ମେଡ଼ିକାଲରେ ପ୍ରାୟ ଥର କଟକ ବରହମପୁର ବୁଲିକି ଆସିଲେଣି, ବୁଲି କ'ଣ ସେ ମେଡ଼ିସିନ ଦେଖେଇବାକୁ ଯାଉଛନ୍ତି, ମେଡ଼ିସିନ ଆଣୁଛନ୍ତି ଆଉ ଭଲ ହୋଇପାରିଲେନି। ଆମର ବିଧାୟକ ରମେଶ ଜେନା ଆଉ ଯଦି କିଛି ସାହାଯ୍ୟ କରିଥାନ୍ତେ ସେ ପିଲାଟା ଉପକୃତ ହୋଇଥାନ୍ତା, ତାର ତିନିଟା ଛୁଆ। ଏ ବିଷୟରେ ମୋ ପାଖରେ ଖବର ହସ୍ତଗତ ହୋଇଛି, ଆମେ ଯାଇକି ତାଙ୍କ ସହିତ ଭେଟିକି ଗୋଟେ ଇନକ୍ୱାରି କରି ଯଦି ସରକାରଙ୍କ ସହାୟତା ପାଇବା ପାଇଁ ସେଠି ଯିବୁ ଅଛନ୍ତି ତାହେଲେ ଆମେ ନିଶ୍ଚିତ ଭାବରେ ସହାୟତା ଦେବା ପାଇଁ ପ୍ରସ୍ତୁତିବଦ୍ଧ ଅଛୁ। ଏବଂ ଆମେ ଇନକ୍ୱାରି କରିସାରିଲା ପରେ ଆମେ କଲେକ୍ଟର ସାର୍ଙ୍କ ସହିତ ଡିସ୍କସନ୍ କରି ଏବଂ ସି ଡି ଏମ୍ ସାର୍ ସହିତ ଡିସ୍କସନ୍ କରି ଯାହା ଯାହା ସହାୟତା ଦେଇହେବ ମେଡ଼ିକାଲ ସହାୟତା ତାହା ଆମେ ଦେବା ପାଇଁ ଚେଷ୍ଟା କରିବୁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନଜର ପଡ଼ୁଛି ରାଜୁଙ୍କର ଏହି ଅସହାୟ ପରିବାର ଉପରେ। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।